ହଁ ଡାଲମା କଣ ହେଇଛି କୁହ। ଆରେ ଆମର ତ ବହୁତ ଦିନ ହେଲାଣି ଲାଇନଟା କଟା ହେଇଛି। ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ପିଲାମାନଙ୍କର ବି ପରୀକ୍ଷା ବୟସ ଆସିଲାଣି। ହଁ। ଆଉ ଅନ୍ଧାରେ ପାଠ ପଢିବା ପାଇଁ ସେମାନେ ହଇରାଣ ହଉଛନ୍ତି। ଲାଇନ ବାଲା ସହିତ କଥା ହେଲେ ହୁଅନ୍ତାନି? ଆଚ୍ଛା ଆଚ୍ଛା ଠିକ କଥା। ଆଚ୍ଛା ଆଚ୍ଛା ଆମର ସେଇ ଲାଇନମ୍ୟାନ ଜଣେ ଅଛନ୍ତି ଆକାଶ ବୋଲି ଚିହ୍ନା ମୁଁ ଦେଖିବା ତାକୁ ଟିକେ କଥା ହୁଏ ସେ କଣ କହୁଛନ୍ତି ଆଉ। ହଁ ହଁ କଥା ହୁଏ। ଆକାଶ ବାବୁ ନମସ୍କାର। ନମସ୍କାର। ସାର୍ ରିମୁଳିରୁ ମଧୁ କହୁଥିଲି ଆଜ୍ଞା। ହଁ ମଧୁ ବାବୁ କୁହନ୍ତୁ। ସାର୍ ମୋ ଲାଇନଟି 2 ମାସ ତଳେ ଆମର ଜେଇ ସାର୍ ଆସିକିନା କାଟି ଦେଇଛନ୍ତି ତ ତାକୁ କଣ କେମିତି ଗୋଟେ କରିକିନା ବାନ୍ଧିଥାନ୍ତେ। ଆରେ ମୁଁ ତ ବର୍ତ୍ତମାନ ଫିଲ୍ଡରେ ଅଛି, କାମ ଚାଲିଛି, ଏବେ ତ ଯାଇ ହବନି, ମୁଁ ଟିକେ ପରେ ଯିବି। ଆଚ୍ଛା ଆଚ୍ଛା ହଉ ଠିକ ଅଛି ଟିକେ କେତେବେଳେ ଘର ଆଡ଼କୁ ଆସିବେ ଆସିକି ଟିକେ ଦେଖା କଥା ହେବା। ଆଚ୍ଛା ଠିକ ଅଛି, ମୁଁ ପରେ ଯିବି। ଆଜ୍ଞା ଠିକ ଅଛି। अरे टुकु भाई कुआड़े गलो? टुकु भाई এইটি আছে কোন লাগে? अरे आसुनो मधु भाई फोन करथले रिमोट कोन तक लाइन टा जोड़ी के देखि के आसीबा। যে দেখি কি আসিবা যে কোনটা রেজিস্ট্রেশন ହେଇଛି তো? अरे ना से मो चिन्हा लोक कोन कम्प्लेन दरकार चलो टे देखि देबा कोन हेई जे। চিহ্না পরিচয় লোক যে সে কিছু ଆମ ବ୍ୟବସ୍ଥା କରିବ ତ? अरे करिवो चलो देखि के आसीबा। ମିଳିବ ତ? मिलिबो। अरे मधु बाबू घरे अछंती ना? ଆକାଶ ବାବୁ ନମସ୍କାର ଆସିଲେ କି? नमस्कार। ଆଜ୍ଞା ସାର୍। ओ फोन करथले मधु बाबू? ହଁ ସାର୍ ସେଇ ଯୋଉ ମୁଁ କହୁଥିଲି ଲାଇନଟା ଆମର ପୁରା କାଟି ଦେଇଛନ୍ତି ବଡ଼ ହଇରାଣ ହଉଛୁ କଣ କରିବା ଟିକେ ତାକୁ ପାଇଁ ଫୋନ କରିଥିଲି। अच्छा अच्छा आपनकर बिल आउची त मधु बाबू? ଆଜ୍ଞା ଆଜ୍ଞା ବିଲ୍ ଆସୁଛି। से बिल टा दिए देबे। ଆଉ ଡାଲମା ଟିକେ ବିଲ୍ଟା ଆଣିଲ। ଆଣିଛି। ଆକାଶ ବାବୁ ଏଇଟା ବିଲ୍ଟା ଆଗେ ନିଅନ୍ତୁ। अच्छा ମୁଁ ଦେଖୁଛି। अरे रे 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 अरे टुकु भाई ये कौन? अरे मधु बाबू कौन आपन को 20,000 बाकी अछि आउ? ଏତେ ଗୁଡ଼ା ବାକି ଅଛି ନା ଆଜ୍ଞା? ହଁ ଏତେ ଗୁଡେ ବାକି ଅଛି, ଏଟା ତ ମୋ ଦ୍ୱାରା ସମ୍ଭବ ହବନି, ଆପଣଙ୍କୁ ଅଫିସ ଯିବା ପାଇଁ ପଡିବ। ଆଚ୍ଛା ଆଚ୍ଛା। ଅଫିସ ରେ ବିଲ୍ ଟା ଦେଇ ସାରିଲା ପରେ ଆମେ କନେକ୍ସନ ଟା ଦେବା। ଆଗରୁ ତ ଏମିତି ହଉଥିଲା ବର୍ତ୍ତମାନ ସେମିତି କରିଦେଲେ ହବନି? ନାଇଁ ଆଜ୍ଞା ଏ ଟାଟା ପାୱାର ପୁରା ସେମିତି କିଛି ଏବେ ଆଉ ହେଇପାରୁନାହିଁ। ଟାଟା ପାୱାର ଆସିଗଲାଣି। ଦେହଟା କିଛି ଟିକେ କରନ୍ତୁ। ଆଉ ଗରିବ ଲୋକ ସାର୍ ଆଉ କଣ କରିବା। ଆଉ ପିଲାମାନଙ୍କର ବି ପରୀକ୍ଷା ପାଖେଇ ଆସିଲାନି। ଆଉ ଅନ୍ଧାରରେ ସେମାନେ କେମିତି ପାଠ ପଢିବେ? ଟିକେ କିଛି ଗୋଟେ ବାଟ କରନ୍ତୁ। ନା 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 ସେମିତି କିଛି ବାଟ ହେଇପାରିବନି। ଏ ଟାଟା ପାୱାର ଆସିଗଲାଣି, ନିହାତି 3 ନମ୍ବର ଆସିଯାଇଛି। ହେବନି ହେବନି ହେବନି। ନା ନା ସାର୍ ଚେଷ୍ଟା ଟିକେ କରନ୍ତୁ, ଟିକେ ଚେଷ୍ଟା କଲେ ହେଇପାରିବ ଆଜ୍ଞା। চেষ্টা ଆଉ କଣ କରିବି, ମୁଁ ପାରିବି ନା। ଆକାଶ ସହିତ କଥା ହେଇଯାନ୍ତୁ। ଆକାଶ ବାବୁ ଟିକେ ଚେଷ୍ଟା କରନ୍ତୁ, ଯାହା ବି ହେଲେ ଲାଇନଟା ଯୋଡ଼ିବା ଆଜ୍ଞା। ଖରାଦିନ ଛୁଆମାନେ ପାଠ ପଢିବା ପାଇଁ ହଇରାଣ ହଉଛନ୍ତି, କୌଣସି ପ୍ରକାର ବି ଟିକେ ଯୋଡ଼ିବାର ବ୍ୟବସ୍ଥା କରନ୍ତୁ ଆଜ୍ଞା। अरे यही तो कथा। ଆଜ୍ଞା ଆଜ୍ଞା यही तो कथा। ଆଜ୍ଞା यही तो कथा। ସାର୍। अरे मधु बाबू आपण होते मो निज लोक। ସାର୍। यही तो कथा। ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ। ସାର୍ କୁହନ୍ତୁ। ଆରେ ଆପଣ ମୋ ଭିତରେ କଥାଟା ଯେମିତି ରହିବ। ଆଜ୍ଞା ଟଙ୍କା 2,000 ଦେବେ, ଟଙ୍କା 2,000 ଦେବେ। କୁକୁଡ଼ା ଗଞ୍ଜାଟାକୁ ଦେଖିକି ଦେଇଦବୁ। ସାର୍ କୁକୁଡ଼ା ଗଞ୍ଜା ବି ଦରକାର? 2,000 ଟଙ୍କା ବି ଦରକାର? ଟଙ୍କା 2,000 ଦେବେ, ଗୋଟେ ଗଞ୍ଜା ଦେବେ, ଯେମିତି କଥାଟା ଆପଣଙ୍କ ଆମ ଭିତରେ ରହିବା ଦରକାର ଆଉ। ସାର୍ ଆମେ ତ ଗରିବ ଲୋକ, 2,000 ଟଙ୍କା ତ ଦେଖୁଛି ଆମ ଡାଲମା ପାଖରେ କେତେ କଣ ଅଛି। ଆଚ୍ଛା ହଉ ଆପଣ ଦେଖନ୍ତୁ। ଆଜ୍ଞା ଆଜ୍ଞା ହଉ ହଉ ଆପଣ ସ୍ୱାମୀ ସଙ୍ଗେ କଥା ହୁଅନ୍ତୁ, ଆମେ ଆପଣଙ୍କୁ ବାହାର ଅପେକ୍ଷା କରିବୁ। ଆଜ୍ଞା ଆଜ୍ଞା ଠିକ ଅଛି। ଆଚ୍ଛା ଡାଲମା ସେ ବାବୁ କଣ କହିଲେ ଲାଇନମ୍ୟାନ ବାବୁ 2,000 ଟଙ୍କା ନେବେ ଆଉ ଗୋଟେ କୁକୁଡ଼ା ଗଞ୍ଜା ନେବେ କହୁଛନ୍ତି, କଣ କରିବା କହନି? ଯାହା ହେଲେ ବି ତ ଆମକୁ ଲାଇନଟା ବାନ୍ଧିବାକୁ ପଡ଼ିବ। ଆଉ ନହେଲେ ପିଲାମାନେ ଅନ୍ଧାରରେ କେମିତି ପାଠ ପଢ଼ିବେ? ପରୀକ୍ଷା ପାଖେଇ ଆସିଲାଣି। ନହେଲେ ଆମ ଯୋଉ ଖାଇବା ଚାଉଳ ଗୁଡ଼ାଟା ଅଛି ତାକୁ ହେଲେ ବିକି ବାନ୍ଧିକି ଆଣ, ପଇସା ଦିଅ, ଆଉ କଣ କରିବା? ତାକୁ କଣ ବିକିଲେ ହେଲେ 2,000 ଟଙ୍କା ହବ? 2,000 ଟଙ୍କା ତ ହବନି। ତ ଦେଖିବା ମୁଁ ଆକାଶ ବାବୁକୁ ଟିକେ ରିକ୍ୱେଷ୍ଟ କରେ, କମ୍ ବେଶୀ ଟିକେ ଯଦି କରିବେ ଆଉ। ଆକାଶ ବାବୁ ଟିକେ ଶୁଣନ୍ତୁ ଆଜ୍ଞା। ଆଚ୍ଛା କଣ ହେଲା ମଧୁ ବାବୁ କୁହନ୍ତୁ।
ସାର୍ 2000 ଟଙ୍କା ତ ହେଇପାରୁନି ସାର୍ ଆଉ ଚାଉଳ ଗୁଡ଼ାଟା ମୁଁ ଗୋଟେ ଦେଖିକିରି ଆପଣଙ୍କୁ 1000 ଟଙ୍କା ଦେବି ଆଉ ସେତିକିରେ ବାନ୍ଧି ଦିଅନ୍ତୁ। ହଉ ହଉ ଆକାଶ ଭାଇ ହଁ କୁହ ହେବ ତ? ହଁ ହେଇଯିବ ନିଜ ଲୋକ ଟଙ୍କା 3000 ନହେଲେ ଟଙ୍କା 1000 ଆଉ କୁକୁଡ଼ାଟା ତ କୁକୁଡ଼ାଟା ହେଇଯିବ କିନ୍ତୁ କେରଉ କେରଉ କରୁଥିବା ହେବନି। ପୁରା କେକେଚ ବାଲା ଦରକାର। ଦେଖିବା ଆଜ୍ଞା ତା ଭିତରେ ଯେଟା ଅଛି ସେଇଟା ଦେବା ଆଉ। ଆଚ୍ଛା ହଉ ଠିକ ଅଛି ତାହେଲେ ମୋ ହଉ ଏବେ ହେଇଯିବ ତ ହଁ ହବ ଆଜ୍ଞା। ଆଚ୍ଛା ହଉ ଠିକ ଅଛି। ଠିକ ଅଛି ଆପଣ ବାନ୍ଧିବାର ବ୍ୟବସ୍ଥା କରନ୍ତୁ ମୁଁ ଆପଣଙ୍କୁ ଦଉଛି ଆଣିକି। ଆରେ ଟୁକୁ ଭାଇ ଆରେ ଟୁକୁ ଭାଇ ହଁ ହଁ ଆରେ ତୁମେ ଗଲ ଯୋଉ ମୋ ବାଇକରେ ଚପଲଟା ରଖିଛି ହଁ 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 ତାକୁ ନେଇ ଆସ ତ ହଁ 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 ଏ ତୁମେ ଗୋଟେ କାମ କର ତୁମେ ତା ଘରକୁ ଯାଅ ଆଗ ମାଲଟା ତା ପାଖରୁ ନେଇ ଆସ ଆଉ ଦେଖିକି ସେ ବଡ଼ ଗଞ୍ଜାଟା ବାଛିକି ଆଣିବ। ତମେ ପାରିବ ତ ହଁ ତମେ ପାରିବ ତ ହଁ ଆଚ୍ଛା ନିଅ ତମେ ଚପଲଟା ନେଇ ଆଣ ଗାଡିରୁ ଯାଇକି ମାଲଟା ନେଇ ଆସୁଛି ମାଲଟା ପାରିବ ତ ସେ ଘର ଭିତରୁ ବାହାରୁ ବାହାରୁ ମୁଁ ଟୋଟାଲ କାମ ସାରି ଦେଇଥିବି। ତ ପାରିବ ତ ହଁ ଏମିତି କେତେ କାମ କରିଛି ଆଗରୁ। ତାହେଲେ ମୁଁ ଯାଉଛି ମାଲଟା ନେଇ ଆଣେ ହଁ ନେଇ ଆସ ଜଲ୍ଦି ନେଇ ଆସ ଯାଅ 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 ଯାଅ।